ଭଦ୍ରକରୁ ଜବତ ହେଲା ନକଲି ଜର୍ଦ୍ଦା। ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ଜବତ କଲା ପୁରୁଣା ବଜାର ପୋଲିସ। ନକଲି ଜର୍ଦ୍ଦାର ପେଣ୍ଠସ୍ଥଳୀ ପାଲଟିଛି ପୁରୁଣା ବଜାର ଅଞ୍ଚଳ। ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ବଙ୍କା ବଜାର ପଠାଣ ମହଲାଠାରେ ଶେଖ ଅବଦୁଲ କରିମଙ୍କ ଘରେ ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ସହ ମେସିନ୍କୁ ଜବତ କରିଛି ପୁରୁଣା ବଜାର ପୋଲିସ। ଦିନକୁ ଦିନ ଏହି ପୁରୁଣା ବଜାର ଅଞ୍ଚଳରେ ଚରା ଭୂଇଁ ପାଲଟିଛି ନକଲି ଜର୍ଦ୍ଦା କାରବାର। ତେବେ ଶେଖ ଅବଦୁଲ କରିମଙ୍କ ଘରେ ନକଲି ଜର୍ଦ୍ଦା ତିଆରି ଚାଲିଥିବା ବୋଲି କୌଣସି ସୂତ୍ରରୁ ଖବର ପାଇ ପୁରୁଣା ବଜାର ପୋଲିସ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ଜବତ କରିବା ସହ ଜଣକୁ ଗିରଫ କରିଛି। ଗିରଫ ଜଣକ ରାଜୁ ଖାଁ ବୋଲି ପୋଲିସ ସୂଚନା ଦେଇଛି। ହେଲେ ଶେଖ ଅବଦୁଲ କରିମ ପୋଲିସକୁ ଦେଖି ଖସି ପଳାଇଥିବା ନେଇ ସୂଚନା ଦେଇଛି ପୁରୁଣା ବଜାର ପୋଲିସ। ବାରମ୍ବାର ସ୍ଥାନୀୟ ଅଞ୍ଚଳରୁ ନକଲି ଜର୍ଦ୍ଦା ଜବତ ହେଉଥିଲେ ମଧ୍ୟ ପୋଲିସର ଅପାରଗତା ପରେ ପୋଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠିଛି। ରିପୋର୍ଟ ଅର୍ଗସ ନ୍ୟୁଜ।